ପରେ ଚାହୁଁଛନ୍ତି ଯେ ଏନ୍ଆର୍ସିକୁ ଭାରତବର୍ଷ ବ୍ୟାପୀ ଲାଗୁ କରାଯିବ। ଆମେ ବାମପନ୍ଥୀ ପାର୍ଟି ମାନେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ଏନ୍ଆର୍ସି ଆସାମ ବାହାରେ କୌଣସି ରାଜ୍ୟରେ ଲାଗୁ କରାଯିବ, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ କୌଣସି ପରିସ୍ଥିତିରେ ଆସାମ ବାହାରେ ଏନ୍ଆର୍ସିକୁ ଲାଗୁ କରିବା ପାଇଁ ଦିଆଯିବ ନାହିଁ। ଏଇଥିପାଇଁ ଆମ ବାମପନ୍ଥୀମାନେ ପ୍ରତିବଦ୍ଧ ଏବଂ ବାମପନ୍ଥୀମାନେ ଅନ୍ୟ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଶକ୍ତିମାନଙ୍କୁ ଏକାଠି କରି ଏହା ବିରୁଦ୍ଧରେ ଆମେ ପ୍ରତିବାଦ କରିବୁ, ଆନ୍ଦୋଳନକୁ ତିଆରି କରିବୁ। ସରକାର କ'ଣ କହିଲେ ଯେ ନାଗରିକ ଆଇନକୁ ସଂଶୋଧନ କରାଯିବ। ତିନିଟା ଦେଶରୁ ପାକିସ୍ତାନରୁ, ଆଫଗାନିସ୍ତାନରୁ, ବାଂଲାଦେଶରୁ ହିନ୍ଦୁମାନେ ପ୍ରତାଡ଼ିତ ହୋଇକି ଆସିଛନ୍ତି, ଧାର୍ମିକ ପ୍ରତାଡ଼ନାର ଶିକାର ହୋଇଛନ୍ତି। ଅନ୍ୟ ମୁସଲମାନମାନଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ପ୍ରତାଡ଼ିତ ହୋଇକି ଆସିଛନ୍ତି, ଆମେ ତାଙ୍କୁ ଭାରତବର୍ଷରେ ନାଗରିକତା ଦେବୁ। ଆମେ ପଚାରିବା ପାଇଁ ଚାହୁଁଛୁ ଯେ କେଉଁଥିପାଇଁ କେଉଁ ଆଧାରରେ ତିନିଟି ଦେଶକୁ ଠିକ୍ କରାଗଲା, କେଉଁଥିପାଇଁ ଭୁଟାନ ହେଲାନି, କେଉଁଥିପାଇଁ ଶ୍ରୀଲଙ୍କାକୁ ସାମିଲ କରାଗଲାନି, କେଉଁଥିପାଇଁ ଅନ୍ୟ ଦେଶମାନଙ୍କୁ ଯେଉଁମାନେ ଆମର ପଡ଼ୋଶୀ ଦେଶ ସେମାନଙ୍କୁ ସାମିଲ କରାଗଲା ନାହିଁ, କେଉଁଥିପାଇଁ ଏ ସରକାର ଏକ ନିର୍ଦ୍ଦିଷ୍ଟ ଧର୍ମ ମୁସଲମାନ ମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଚାହୁଁନାହାନ୍ତି। ଭାରତବର୍ଷ ହିନ୍ଦୁ ରାଷ୍ଟ୍ର କରାଯାଏ ତାହେଲେ ପଞ୍ଜାବ କୁଆଡ଼େ ଯିବ, ନାଗାଲାଣ୍ଡ କୁଆଡ଼େ ଯିବ, ମଣିପୁର କୁଆଡ଼େ ଯିବ, ମେଘାଳୟ କୁଆଡ଼େ ଯିବ, ଯେଉଁଠି 90% ଖ୍ରୀଷ୍ଟିଆନ ଅଛନ୍ତି, ଏ ଦେଶ ଆମର ରହିବ ନାହିଁ। ଆଜି ଦେଶକୁ ରକ୍ଷା କରିବାକୁ ଯେଉଁ ବାମପନ୍ଥୀ ଦଳମାନେ ଏବଂ ଅନ୍ୟାନ୍ୟ ଶକ୍ତିମାନେ ଏକଜୁଟ ହୋଇଛନ୍ତି, ଆମେ ଚାହୁଁଛେ ଯେ ସମସ୍ତେ ଭାରତବର୍ଷ ସମସ୍ତ ଶକ୍ତି ଯେଉଁମାନେ ବିଜେପି ଆର୍ଏସ୍ଏସ୍କୁ ବିରୋଧ କରୁଛନ୍ତି ସେମାନେ ଅତ୍ୟନ୍ତ ଏହି ମଞ୍ଚରେ ସମ୍ବିଧାନ ରକ୍ଷା କରିବା ମଞ୍ଚରେ ସେମାନେ ଏକତ୍ରିତ ହୁଅନ୍ତୁ। କିଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା, ନୂଆ ଅଧ୍ୟାୟ ହେଉଛି ସାଧି ସହାଦତ ସାଧି ବିରାସତ। ଆଜି ଆମେ 19 ତାରିଖ ସେଇ ଦିନକୁ ଏଇଥିପାଇଁ ବାଛିଛୁ, ଆମେ ସ୍ଲୋଗାନ ଦେଉଛୁ ସାଧି ବିରାସତ ସାଧି ସହାଦତ ସାଧି ନାଗରିକତା। ଆପଣମାନେ ଜାଣନ୍ତୁ ଯଦି ଆଜି ସାରା ଦେଶର ଛାତ୍ରମାନେ ବିରୋଧ ନ କରିଥାନ୍ତେ, ଯଦି ଆଜି ସାରା ଦେଶର ଜନଗଣ ବିରୋଧ ନ କରିଥାନ୍ତେ, ଆଜି ଆଜି ଦେଶର ବାମପନ୍ଥୀ ପାର୍ଟିମାନେ ଯଦି ଆଜି ବିରୋଧ ନ କରିଥାନ୍ତେ, ରାଜ୍ୟ ନବୀନ ପଟ୍ଟନାୟକ ସରକାର କହିଥାନ୍ତେ ଏ ଆଇନ ଠିକ୍ ବୋଲି, ନାଗରିକ ପଞ୍ଜିକା ଠିକ୍ ବୋଲି। କିନ୍ତୁ ଯେତେବେଳେ ଦେଶରେ ସାରା ଦେଶର ଜନଗଣକୁ ବିରୋଧ କରିଛନ୍ତି, ସାରା ଦେଶର ବ୍ୟାପୀ ଆର ବିରୋଧ ହେଇଛି, ପ୍ରତିବାଦ ହେଇଛି, ଅନୁରୋଧ କରିବା ପାଇଁ ଆସିଛୁ, ଦାବି କରିବା ପାଇଁ ଆସିଛୁ ଯେ ଆକୁ ତୁରନ୍ତ ପ୍ରତ୍ୟାହାର କର। ଆଜି କେଉଁଥିପାଇଁ ଆଜିର ଦିନକୁ ଆମେ ବାଛିଲୁ, ଆପଣମାନଙ୍କୁ ମନେ ପକାଇ ଦେଉଛି ଇତିହାସର ସେ ଦିନ 1927 ବର୍ଷ ଆଜିର ଦିନରେ, ଏବଂ ଜାତୀୟ ନାଗରିକ ପଞ୍ଜିକା ଏବଂ ନାଗରିକ ସଂଶୋଧନ ବିଲ୍ ଆଣିଲେ ତାକୁ ସଂସଦରେ ଭୋଟ ଦେଇ ତାକୁ ପାରିତ କରେଇଲେ, ଗୃହୀତ କରେଇଲେ ଏବଂ ଆଇନରେ ପରିଣତ କରେଇଲେ। କିନ୍ତୁ ଆଜି ଯେତେବେଳେ ସାରା ଦେଶର ଲୋକ ବିରୋଧ କରୁଛନ୍ତି, ଛାତ୍ରମାନେ, ଯୁବକମାନେ, ମହିଳାମାନେ, ସଂଖ୍ୟାଲଘୁ ସମ୍ପ୍ରଦାୟ